ହାଲୋ ହାଲୋ ସାରେ ମୋର ନକଲି କଣ ତାଙ୍କର କଲନି? ନାଇଁ ସେ କଥା କଣ କି ତାଙ୍କ ସ୍ୱାମୀ ଗୁଣ୍ଡା ଭଳିଆ ଲୋକ ସେ ମତେ ହାଣିବାକୁ ଧମକ ଦେଇଛି ତାଙ୍କର ଯଦି ଆଗେ ନ କରିମି ସେ ମତେ ହାଣି ପକେଇବ ମୁଁ ତମର କରିଦଉଛି। ଏଇ ଅନାନି ତା ଆଗରେ ତ ହାଣିବାକୁ ଖାଲି ଧମକ ଦେଇଛି ମୁଁ ସିଧା ହାଣି ପକେଇମି। ସାର୍ ମୋ ସ୍ତ୍ରୀର ଟିକେ ଫର୍ମ ଫିଲଅପ୍ କରିଦିଅ ମୋ କୁକୁଡ଼ା ସିଆଡ଼େ ଅଣ୍ଡା ଦେଲାଣି ମୁଁ ତୋଳିବାକୁ ଯିବି। ହଁ ହଁ ଗଙ୍ଗା ମ୍ୟାଡାମ ଆପଣ ଅଣ୍ଡା ଦେଲେଣି ତୋଳିବାକୁ ଯିବେ ଟିକେ ରୁହନ୍ତୁ। ଆରେ ମୁଁ କାହିଁ ଅଣ୍ଡା ଦେବାକୁ ଯିବି ମୁଁ ଗେରସନା ଫର୍ମରେ ଲେଖେ। ହ୍ୟାଲୋ ହ୍ୟାଲୋ ଭଗିଆ ବାପା ପୁଅ ସୁନା ହଜେଇ ଦେଇଛି। ଚୁପ୍ କଲା ପୁଅ ସୁନା ହଜି ଦେଇଛି। ଆରେ ମୁଁ ଏଠି ଆପଣଙ୍କ ସୁନା ହଜି ଯାଇଛି। ଆରେ ମୋ ସୁନା କାହିଁକି ହଜିବ ମୁଁ କଣ ମୁଠେଇ ଅଛି। ହଁ ହଁ ଗଙ୍ଗା ମ୍ୟାଡାମ ଆପଣ ଟିକେ ମୁଠେଇ ଧରିଥାନ୍ତୁ। ଓହୋ ତା ସୁନା ମୁଁ କାହିଁ ମୁଠେଇ ଧରିବି ମୋ ସ୍ୱାମୀ ନା ଲେଖେ। ହଁ ତମ ସ୍ୱାମୀ ନା କଣ? ଆରେ ମୋ ସ୍ୱାମୀ ତ ତମେ ନରେନ୍ଦ୍ର ବିହାରୀ। ହଁ ହଁ ତମ ସ୍ୱାମୀ ନା ନରେନ୍ଦ୍ର ବିହାରୀ।